ପଜିଟିଭ ସମ୍ରେ ଭ୍ୟାକ୍ସିନ୍ର ମାନବ ପରୀକ୍ଷଣ ଭାରତର 12 ସେଣ୍ଟର ଭିତରେ ଓଡ଼ିଶାର ଗୋଟିଏ ହସ୍ପିଟାଲ ସୋମବାର ଆରମ୍ଭ ହୋଇଥିଲା କ୍ଲିନିକାଲ ଟ୍ରାଏଲ ୟୁନିଟି କରୋନା ମୁକାବିଲା ପାଇଁ ଭାରତର ଆଶାକୁ ବାକ୍ସିନ୍ ଆଜିଠୁ ସମ୍ବଲପୁର 10 ଦିନିଆ ସଟ୍ଡାଉନ୍ କରୋନା ସଂକ୍ରମଣ ରୋକିବା ପାଇଁ ଆସନ୍ତା 31 ଯାଏଁ ବନ୍ଦ ରହିବ ଜିଲ୍ଲା କଟକଣାରୁ ଜରୁରୀ ସେବା ବନ୍ଦ ଆଜି ଶପଥ ଗ୍ରହଣ କରିବେ ଓଡ଼ିଶାର 4 ନୂଆ ସଦସ୍ୟ ରାଜ୍ୟସଭା ଯିବେ ସୁଭାଷ ସିଂ ମୁନା ଖାଁ ସୁଜିତ କୁମାର ଓ ମମତା ମହନ୍ତ କରୋନା ପାଇଁ ଏପ୍ରିଲରେ ସ୍ଥଗିତ ରହିଥିଲା କାର୍ଯ୍ୟକ୍ରମ ନ୍ୟାୟ ପାଇଁ ଯାଇଥିବା ବାପା ପୁଅଙ୍କୁ ଅସ୍ତ୍ରଙ୍ଗ ଏସ୍ଆଇ ମାଡ଼ ମାରିବା ଘଟଣା ଏସ୍ପିଙ୍କ ନିର୍ଦ୍ଦେଶ ପରେ ବି 12 ଦିନ ବିତିଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ ଘଟଣାକୁ ଜାଣିଶୁଣି ଚାପି ଦେବା ପାଇଁ ଚାଲିଛି ପ୍ରୟାସ ଆଜି ଇଣ୍ଡିଆ ଆଇଡି ଆଜ୍ ସମିଟି 2020ରେ ମୋଦିଙ୍କ ସମ୍ବୋଧନ କରୋନା ମୁକାବିଲା ପାଇଁ ସ୍ଥିର ହେବ ରୂପରେଖ ଆଲୋଚନାର ଆଧାରରେ ହେବ ଆମେରିକା ଭାରତର ନୂଆ ପାର୍ଟନରସିପ୍ ବିଷୟରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ଶ୍ରାବଣ ଅଧା ହେଲାଣି କିନ୍ତୁ ଚାଷ ହେଲା ଭଳି ବର୍ଷା ନାହିଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ଜମିରେ ଜଳିଗଲା ଧାନ ତଳି ଜଳ ଆସୁନଥିବାରୁ ଶୁଖିଲା କେନା ଜମି ଫାଟି ଆଁ ଚିନ୍ତାରେ ଚାଷୀ ବର୍ଷାର ତାଣ୍ଡବ ଉତ୍ତରାଖଣ୍ଡ ଚମେଲି ଅଞ୍ଚଳରେ ଧସିଲା ପାହାଡ଼ NH-7 ବନ୍ଦ ଯାତାୟାତ ଠପ୍ ବାଦଲ ଫଟା ବର୍ଷାରେ 3 ମୃତ 11ରୁ ଅଧିକ ନିଖୋଜ ସେପଟେ ଆସାମ ଓ ବିହାରରେ ବନ୍ୟା ଓ ବର୍ଷା ନେଲା ଶତାଧିକ ଜୀବନ ଏବଂ ଆଇପିଏଲ୍ ପାଇଁ ବଢ଼ିଲା ଆଶା UAE ଆୟୋଜିତ ହେବ ଫଟାଫଟ କ୍ରିକେଟ୍ ଭାରତ ସରକାରଙ୍କ ଅନୁମତିକୁ ଅପେକ୍ଷା 10 ଦିନ ଭିତରେ BCCI ପରିଚାଳନା ପରିଷଦ ବୈଠକ